ତାହେଲେ ସଂସାରରେ ଶ୍ୱଶୁର ବୋହୂର ସମ୍ପର୍କ ମିଛ ହେଇଯିବ। ଆରେ ନିନ୍ଦା ଅପବାଦରେ ମୁଣ୍ଡରେ ତଳକୁ ହେଇଯିବ। ଆମ ଭଳି ବାପ ଯେତେ ଜଲ୍ଦି ମରିଯିବ ଏ ଦୁନିଆର ପାପର ଭାରଟା ସେତେ ଜଲ୍ଦି କମିଯିବ। ଏମିତି କଷ୍ଟଚରିତ ଜୀବନରେ ବଞ୍ଚିଛ କେମିତି? ମୋ ମା ଥିଲେ ଏମିତିକା ପାପ କେବେ ବି ଦେଖି ପାରିନଥାନ୍ତି। ସେଇଥିପାଇଁ ଜାଣି ଶୁଣି ତମେ ତାକୁ ମାରି ଦେଇଛ। କଣ କହୁଥିଲ? ଯଦି ଅପମାନ କେତେ ଭୟ ତାହେଲେ ମା ମା କହି ତାକୁ ପ୍ରେମ କରୁଥିଲ କାହିଁକି? ଦେହର ଭଙ୍କ ମେଣ୍ଟିବାକୁ ଏତେ ଇଚ୍ଛା ତାର ବେଶୀ ଆପଣ ନ ଯାଇ ନିଜ ବୋହୂଟାକୁ ପ୍ରେମ କରୁଥିବ କାହିଁକି? ତମ ଭଳି ବାପାକୁ ଏବେ ଏଇଠି ଜିଅନ୍ତା ଚାଳି ଦେବା ଦରକାର। ତମେ ମୋ ଉପରକୁ ହାତ ଉଠିଦେଲ। ତମେ ଶୁଭମ ସାହି ଉପରକୁ ହାତ ଉଠେଇଲ ଯେ ତମ ମରଣକୁ ମରଣ କରି ଡାକି ଆଣିବ। ଆଜି ଏଇଠି ତମକୁ ପିଟି ପିଟି ମାରିଦେବେ। ତାପରେ ଦୁନିଆ କଥା ନଷ୍ଟ ଚରିତ୍ର ବାବୁକୁ ତା ପୁଅ ଆଜି ପିଟି ପିଟି ମାରିଦେଇଛି। ମୋ ମୁଣ୍ଡକୁ ପିତ୍ତ ଚଢେଇ ତମକୁ ଟିକେ ଲାଜ ଲାଗୁନି? ନିଜ ମାଟାକୁ ଜାବୁଡି ଧରି ପ୍ରେମ କରୁଛ। ତମେ ଏ ବୟସରେ ଦେହର ଭୋକ ମେଣ୍ଟିବାକୁ ଯଦି ଏତେ ଇଚ୍ଛା ତାହେଲେ ବେଶୀ ପଡାକୁ ନ ଯାଇ ନିଜ ପୁଅଟାକୁ ପ୍ରେମ କରୁଥିଲ କାହିଁକି? କଥାରେ ଅଛି ଜେସାକୁ ତେସା tit for tat। ଆରେ ଦେଖିଲ ତ ଦେଖିଲ ମୋ ବୋହୂ କେମିତି ବୁଝେଇଦେଲା ଶ୍ୱଶୁର ବୋହୂର ସମ୍ପର୍କ କଣ, ମା ପୁଅର ସମ୍ପର୍କ କଣ। ଶ୍ୱଶୁର ବୋହୂର ସମ୍ପର୍କ ହେଲା ବାପ ଝିଅର ସମ୍ପର୍କ। সেই ସମ୍ପର୍କରେ ନିନ୍ଦା ଅପବାଦରେ ଲାଗିଲେ ଆତ୍ମାକୁ କେତେ ବାଧେ। ଶ୍ୱଶୁର ବୋହୂର ସମ୍ପର୍କରେ ଛିଟା ପକେଇବ। ଆଜି ଏଟାକୁ ଛଅ ପର୍ଯ୍ୟନ୍ତ ଏଠି ମାରିଦେବି। କାଲି ସକାଳେ ପେପରରେ ନ୍ୟୁଜରେ ହେଡଲାଇନ୍ସ ସଂଘମିତ୍ରା ସାହିର ବୋହୂ ଶୁଭମ ସାହିର ସ୍ତ୍ରୀ ଶ୍ୱଶୁର ସହିତ ଅନୈତିକ ସମ୍ପର୍କ ବିବାହ କରିବ। ପ୍ରଭୁଙ୍କ ଶାଢ଼ୀ ତାକୁ ବିଷୟ ଦର୍ଶନରେ ମାରିଦେଇଛି। ତାପରେ ତମେ ଜେଲକୁ ଯିବ। ତମ ବୋହୂ ନରକକୁ ଯିବ। ହାଇକୋର୍ଟରେ କ୍ରାଇମ ଓ ମାମାଙ୍କ ବିରୁଦ୍ଧରେ କେସ୍ କରିବ। ଆଜି ସବୁଦିନ ପାଇଁ ତ ପାର୍ଟିଟାକୁ ଏଠି ବନ୍ଦ କରିଦେବି। ପୋଲିସ ଘଟଣା ପତ୍ତା ବି ପାଇବନି। ଆଉ ଯଦି ପାଏ ତାହେଲେ ଏଥିରୁ ଆଉ ଗୋଟାଏ ଶବ ଉଠିବ। ଆଉ ମୁଁ ସତ୍ୟରେ ହରିରାମ ସତ୍ୟରେ କହିଛି ଆଜିରେ ଦେଶରେ ଲଗେଇ ମିଡିଆ ଆଗରେ ଲାଇଟ୍ ଦେବି। ଆଜ୍ଞା ମୋ ବାପା ଚାଲିଗଲେ ଆଜ୍ଞା। ଆପଣ ମାନେ ମତେ ରକ୍ଷା କରନ୍ତୁ ଆଜ୍ଞା। ଏ କଷ୍ଟ ମୁଁ ଆଉ ସମ୍ଭାଳି ପାରୁନି ଆଜ୍ଞା। ମୁଁ ଆଉ ସମ୍ଭାଳି ପାରୁନି। ତାପରେ ଫରେନ୍ସିକ ଟିମ୍ ସନ୍ଧାନୀ କୁକୁର କିଛି ବି ଟେର ପାଇବେନି। ଆଜ୍ଞା କଳାକୁ କଳା ଧଳାକୁ କଳା କରିବାର କୌଶଳଟା ମୋ ମାମା ମତେ ବେଶୀ ଭଲ ଭାବରେ ଶିଖେଇଛନ୍ତି। Because myself Subha बाकाड़ी व्हिस्की प्योर और किसी चले ना चले खाली ठीक है व्हाइट रास
ପାପୀ ମାନଙ୍କର ଆଶ୍ରୟ ପାଇଁ ତତେ ମା ଗୁପ୍ତା ନବ ତାର ନବ କହ ତୁ ବଞ୍ଚ ସେଇ ଇଞ୍ଜେକ୍ସନଟା ମତେ ଶୁଭ